ହଇ ଇଆଡ଼ା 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 ଆବେ ଆ ମୁହଁରେ ପୁରେଇଲା କିଏ ବୋତଲ ହାକ୍ ଇଆଡ଼ା ବେ ଇଆଡ଼ା ବାହାରିବ ଏଇ ଇଆଡ଼ା ଇଆଡ଼ା ବାହାରିବ ହାକ୍ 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 ଏଇଠିକା ଭାଗ କରିଦେବେ ଏଇଠିକା ଆସୁନୁ ଆବେ ହେ ଆ ଆ ଆ ଆ ଆ ମୋର ବୋତଲଟା ଭଜି ଯାଇଛି ଆସୁନୁ ଏ ଆ ଇଆଡ଼ା ଇଆଡ଼ା ତା ମୁହଁରେ ବୋତଲ ବସି ଯାଇଛି ଏଠି କଢ଼ା ହେଇଯିବ କୁକୁର ମୁହଁରେ ବା ପଶିଯାଇଛି ବୋତଲ ଏଇବା ଏଇଠିକି ଆସୁନୁ କାଢ଼ିଦେବି ତୋର ଏଇଠିକା କ'ଣ ମିଛୁଆ ମୁଁ ମିଛ କେବେ କହେନି ଆ ଆ ଆ ର ତ ମୁହଁର ବୋତଲଟା କାଢ଼ିଦେବା ର ଆବେ ରହୁନୁ ଆବେ ଦିନ ଯା ଏଇଠିକା ଏଇଠିକି ଆଇଲୁ ଏ କୁକୁର